ତା ଦେହରେ ବି ସାର୍ମାନେ କହୁଛନ୍ତି ତାଙ୍କ ରୁଲିଂ ପାର୍ଟି, ତାଙ୍କୁ ଛାଡ଼ି ଦିଅ। କେଉଁ ହିସାବରେ ଆମେ ଛାଡ଼ିବୁ? ଆମେ ମେମ୍ବରମାନେ ସବୁ ଜିତି ସାରିଲୁଣୁ, ଆମେ ଚେୟାରମ୍ୟାନ୍। ଆମେ କେଉଁ ହିସାବରେ, ଆମେ ଏସି ଲୋକ ସବୁ ଅଛନ୍ତି, ସେମାନେ କେଉଁ ହିସାବରେ ଛାଡ଼ିଦେମୁ? ଆମେ ହେଉଛି ଚେୟାରମ୍ୟାନ୍। କଲେକ୍ଟର ସାର୍ଙ୍କୁ ଯାଇକି ଦାବିପତ୍ର ଦେଇଛୁ, ବିଓ ସାର୍ଙ୍କୁ ବି ଦାବିପତ୍ର ଦେଇଛୁ। ଶାନ୍ତିରେ ହେଇଯାଉ। ଆମର ଅନୁରୋଧ ବିଓ, କଲେକ୍ଟର ସାର୍ଙ୍କୁ, ଆମକୁ ନ୍ୟାୟ ଦିଅନ୍ତୁ। ମୋ ନାଁ କାହ୍ନୁଚନ୍ଦ୍ର ମଲ୍ଲିକ, ମୋ ଘର ଅଣ୍ଡେଇପୁଲି। ମୋ ପିଲା ଅଣ୍ଡେଇପୁଲି ନୋଡ଼ାଲ ସ୍କୁଲରେ ପାଠ ପଢ଼ୁଛି। ଆମକୁ ପ୍ରଥମେ ହେଡ଼ମିଷ୍ଟ୍ରେସ୍ 9 ତାରିଖ ଦିନ ଚିଠି କରିଥିଲେ ଯେ ଏସ୍ଏମ୍ସି ଗଠନ ପାଇଁ ଗୋଟେ ଚିଠି କରାହେଇଥିଲା। କୌଣସି ପ୍ରକାର ଆମ ଛୁଆ ଆମକୁ ଯାଇକି ଚିଠି ଦେଇନାହାନ୍ତି। ସେମାନେ ମାଷ୍ଟରମାନେ ମନେ ମନେ ତାଙ୍କର ସାଇନ୍ କରିକି ନିଜେ ଡାକି ଦେଇଛନ୍ତି ମିଟିଂ। ମୁଁ ଯେତେବେଳେ ଖବର ପାଇଲି, ପ୍ରଥମେ ହେଡ଼ମିଷ୍ଟ୍ରେସକୁ ଜଣେଇଲି। ଆରେ, ଆମେ ତ ଜାଣିନୁ, ପିଲାଙ୍କ ହାତର ଚିରୁକୁଟି ପଠାଉଛ, ପିଲାଙ୍କୁ କହୁଛ ତୁମେ ମାରିକି ଦେଇଦିଅ ନୋଟିସ୍ ସାଇନ୍ କରିକି। ଆମେ ଜାଣିନୁ କେଉଁ ହିସାବରେ ଆପଣମାନେ ମିଟିଂ ଡାକୁଛନ୍ତି। ସେଦିନ ଯାହା ହଉ କିଛି ଗାର୍ଡ଼ିଆନ୍ ଆସିଥିଲେନି, 15-20 ଜଣ ଗାର୍ଡ଼ିଆନ୍ ଆସିଥିଲେ। ଆମର କ୍ୟାନସଲ୍ ହେଲା, ହେଉଛି ଏସ୍ଏମ୍ସି ଗଠନଟା କ୍ୟାନସଲ୍ ହେଲା। ସେକେଣ୍ଡ ଡେଟ୍ କଲେ ହେଉଛି 15/7/2026କୁ। ସବୁ ଗାର୍ଡ଼ିଆନ୍ ଆସିଥିଲେ, 78 ଜଣ ଗାର୍ଡ଼ିଆନ୍ ଆସିଥିଲୁ। ଗାର୍ଡ଼ିଆନ୍ ଆସିଲା ପରେ କୋରମ୍ ହେଲା। କୋରମ୍ 78 ଜଣ ରେଜିଷ୍ଟରରେ ସାଇନ୍ କରିଛନ୍ତି। ଆପଣ ବି ପ୍ରମାଣ ଦିଆହେଇଛି, ଭିଡ଼ିଓ ନେଇଛନ୍ତି। ଦେଲା ପରେ ଫାଷ୍ଟ ବାସନ୍ତୀ ମଳିକ ନାମକ ଜଣ ମେମ୍ବରକୁ ଠିଆ କରିଥିଲୁ। ସିଏ ବି ତା ଦେହର ସେମାନେ ବି ଅପରପକ୍ଷ ଗୋଟେ ଷ୍ଟାଣ୍ଡିଂ କରିଥିଲେ, ଗୋଟେ ଦାସ ଲେଡ଼ିସ୍ଟେ, ଏସି ଲୋକ। କଲା ପରେ ଭୋଟ ସିଆର୍ସି ପଦ୍ମଲୋଚନ ପଣ୍ଡା କହିଲେ ଯେ ଭୋଟିଂ ହେବ। ଭୋଟିଂ ହେଲା ପରେ ଆମେ ଭୋଟିଂର 33 ଖଣ୍ଡ ଭୋଟ ପାଇଲୁ, ସେମାନେ 27 ଖଣ୍ଡ ଭୋଟ ପାଇଲେ। ଆମେ ୱିନ୍ କଲୁ ପ୍ରଥମ ମେମ୍ବର। ସେକେଣ୍ଡ ମେମ୍ବର ଗୋଟେ ହ୍ୟାଣ୍ଡିକ୍ୟାପ୍ ଥିଲା ତାର, ଆମର କେହି ଥିଲେନି ହ୍ୟାଣ୍ଡିକ୍ୟାପ୍। ଯେହେତୁ ସେ ହ୍ୟାଣ୍ଡିକ୍ୟାପ୍ ଜିତିଲେ, କିଛି ଅସୁବିଧା ନାହିଁ। ତୃତୀୟରେ ରଶ୍ମିତା ରାଉତ ମେମ୍ବରକୁ ଠିଆ କଲୁ। ତାର ସମର୍ଥନ ସେଇ ରକମ ଭୋଟିଂ ହେଲା, ଭଲ ମନ୍ଦ ହେଲା, ସିଏ ବି ଜିତିଲା। ଜିତିଲା ପରେ ସେଇଠୁ ଅପରପକ୍ଷ ତାଙ୍କର ଗାର୍ଡ଼ିଆନ୍, ଆମେ ଗାର୍ଡ଼ିଆନ୍ 70-80 ପାର ଅଛୁ। ଆମର ସବୁ ପିଲା ପାଠ ପଢ଼ୁଛନ୍ତି। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମର ପିଲା ଏଠି ପାଠ ପଢ଼ୁଛନ୍ତି, ଭଲ ମନ୍ଦ ପାଉଛନ୍ତି। ପଦ୍ମାବତୀ ସାହୁ, ଅଣ୍ଢେଇପଲ୍ଲୀ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ। କ'ଣ ଅଛନ୍ତି? ଆସିଷ୍ଟାଣ୍ଟ ଟିଚର। ଏବେ କେଉଁ ଦାୟିତ୍ୱରେ ଅଛନ୍ତି? ଏବେ ବର୍ତ୍ତମାନ ହେଡ଼ମାଷ୍ଟର ଲେବୁଲ୍ 3, ହେଡ଼ମିଷ୍ଟ୍ରେସ୍ ମେଡ଼ିକାଲ ଲିଭ୍ରେ ଥିବାରୁ ମୁଁ ଚାର୍ଜରେ ଅଛି। ଅଭିଯୋଗ, ସେଦିନ ପ୍ରଥମ ଥର ମୁଁ ଡାକିଥିଲି, ମିଟିଂ ଡାକିଥିଲି ଏସ୍ଏମ୍ସି ପାଇଁ। ସରକାରଙ୍କର ଯେହେତୁ ନିୟମ ଅଛି, 17 ତାରିଖ ସୁଦ୍ଧା ଏସ୍ଏମ୍ସି ଆମର ରିପୋର୍ଟ ଯିବା କଥା। କେଉଁ ସ୍କୁଲରେ ହେଲା, ପ୍ରଥମ ଦିନ କୋରମ୍ ଅଭାବରୁ ହେଇପାରିଲାନି, ମିଟିଂ ହେଇପାରିଲାନି। ତାପରେ ପୁଣି 15 ତାରିଖ ଦିନ ଡେଟ୍ କରାଗଲା। ଡେଟ୍ ଯେତେବେଳେ କରାଗଲା, 15 ତାରିଖ ଦିନ ଲୋକ ମିଟିଂ ଚାଲିଛି, ଆରମ୍ଭ ହେଇଛି, ପାଟିତୁଣ୍ଡ ଲାଗିକି ଉଠିକି ପଳେଇଲେ। ମୁଁ ଯେତେ ଗେଟ୍ ପାଖରୁ ଆସିକି ଟାଣିଲି ମଧ୍ୟ ସେ ଆସିଲେ ନାହିଁ। ତେଣୁ ବାଧ୍ୟ ହେଇକି ବିଓ ରିପ୍ରେଜେଣ୍ଟେଟିଭ୍ ବି ଆସିଥିଲେ। ବାଧ୍ୟ ହେଇକି ଆମେ ବନ୍ଦ କରିଦେଲୁ। ଆଉ ସନ୍ଧ୍ୟା ହେଇଗଲା, ବନ୍ଦ କରିଦେଲୁ। ଲୋକ ଆଉ ଆସିଲେ ନାହିଁ କୌଣସି ପ୍ରକାର, ଉଠିକି ପଳେଇଲେ, ଘରକୁ ପଳେଇଲେ। ମୂଳରୁ ଡାକି ନାହାନ୍ତି କିଏ କହିଲା? ସେଦିନ ସିଏ କରିଥିଲା, ତାଙ୍କ ସିଗ୍ନେଚର୍ ଅଛି, ଆସିଛନ୍ତି, ସିଗ୍ନେଚର୍ ଅଛି ତାଙ୍କର, ଚିରକୁଟିର ସିଗ୍ନେଚର୍ ଅଛି, ଏଥିର ସିଗ୍ନେଚର୍ ଅଛି, ପିଟିଏ ରେଜିଷ୍ଟରର ସିଗ୍ନେଚର୍ ଅଛି। ତାଙ୍କ ଭିତରେ ପାଟିତୁଣ୍ଡ ଲାଗିଲେ, ପରସ୍ପର ଭିତରେ ପାଟିତୁଣ୍ଡ ଲାଗିକି ଉଠିକି ପଳେଇଲେ। ଜଣେ ହେଡ଼ମିଷ୍ଟ୍ରେସ୍ ଆଉ କ'ଣ କରିପାରିବ? ବାସନ୍ତୀ ମଳିକ। କୋଉଠି ଘର? ଅଣ୍ଢେଇପଲ୍ଲୀ। ଆମକୁ ଡାକିଥିଲେ, ଏସ୍ଏମ୍ସି ଗ୍ରୁପ୍ର ମିଟିଂ କରିବା ପାଇଁ ଡାକିଥିଲେ। ଆମେ ସମସ୍ତେ ଆସିଥିଲୁ। ଆମର ମୁଁ ବି ମେମ୍ବର ହେଇସାରିଥିଲି, ଫାଷ୍ଟ ମେମ୍ବର ମୁଁ ଥିଲି, ଆଉ ଦ୍ୱିତୀୟ ମେମ୍ବର ବି ହେଇସାରିଥିଲା। ତାପରେ ତୃତୀୟ ବେଳକୁ ମାନେ ଗଣ୍ଡଗୋଳ ହେଲା। ଏସବୁ ହେଲା ଯେ ରାଜନୀତି ଭିତରେ ପଶିକି ଏମିତି ହେଇଛନ୍ତି, ପବ୍ଲିକ୍ ଆସିକି ଏମିତି ଇଏ କରିଛନ୍ତି। ଆଉ ତାପରେ ସେଇଠି ଗଣ୍ଡଗୋଳ ହେଇଗଲା, ଆଉ ପବ୍ଲିକ୍ ପଶିକି ଗଣ୍ଡଗୋଳ କରିଦେଲେ। ପାର୍ଟି ଫିଲିଙ୍ଗସ୍ କ'ଣ ପାଇଁ ହେଉଛି? ଆମର ଛୁଆ ତ ଭବିଷ୍ୟତ କଥା, ପାଠ ପଢ଼ିବେ, ଭଲ ଭଲ ଖାଇବେ, ଭଲ ଇଏ କରିବେ। ସ୍କୁଲ ଦିଦି ଆସିବେ କି ଆଜି ଗୋଟେ ନୂଆ ଘର ହେବ ସ୍କୁଲ ପାଇଁ, ସେ କ'ଣ ପାଇଁ ମାନେ ଇଏ କରୁଛନ୍ତି? ରାଜନୀତି କ'ଣ ଚାଲିଛି ୟା ଭିତରେ? ମାନେ କମିଟି ସେଇ କମିଟି ରହିଥିବ, ଆଉ ଜଣେ ତା ଦେହରେ କ'ଣ ଚତୁର୍ଥ ଇଏ ଲୋକ ହେବା ପାଇଁ ଭିତରେ ଲେଖାପଢ଼ା କରି କରିଦିଅନ୍ତୁ, ଆଉ କମିଟି ନ ଡକାଯାଉ। ମୁଁ ଏଇଟା ଚାହୁଁଛି।